କେବେ ଭାବିଛନ୍ତି ଯଦି ଆମ ସାମ୍ନାକୁ ବାଘ ଭଳି ଗୋଟିଏ ହିଂସ୍ର ଜନ୍ତୁ ହଠାତ୍ ଚାଲି ଆସେ ତେବେ ଆମର ଅବସ୍ଥା ସେଠାରେ କ'ଣ ହେବ? ହୁଏତ ଡରରେ ଆମର ମୃତ୍ୟୁବରଣ ବି ହୋଇପାରେ। ବ୍ୟାଘ୍ର ଭଳି ଗୋଟିଏ ହିଂସ୍ର ଜନ୍ତୁ କେବଳ ବାବାଙ୍କ ଦର୍ଶନ ପାଇବା ପାଇଁ ଶିରିଡ଼ିରେ ଆସିକି ପହଞ୍ଚିଛି ଏବଂ ବାବାଙ୍କର ଦୃଷ୍ଟି ତା ଉପରେ ପଡ଼ିଲା ମାତ୍ରେ ସେ କିପରି ବାବାଙ୍କ ଆଡ଼କୁ ଦୃଷ୍ଟି ନିକ୍ଷେପ କରି ତାର ସେଇ ଦୃଷ୍ଟିରେ ହିଁ ବାବାଙ୍କୁ ତାର ମନର ଯନ୍ତ୍ରଣା ସବୁ କହି ଚାଲିଛି। ଚାଲନ୍ତୁ ଡେରି ନ କରି ଆଜିର ଏହି ରୋମାଞ୍ଚକ କାହାଣୀଟି ଆରମ୍ଭ କରିବା। ବ୍ୟାଘ୍ରର ମୁକ୍ତି। ଓମ୍ ସାଇରାମ। ସମସ୍ତ ସାଇ ଭକ୍ତଙ୍କୁ ସାଇକି ପ୍ରେମଧାରାର ପରିବାରକୁ ମୁଁ ସ୍ୱାଗତ କରୁଛି। ଆପଣମାନେ ଶୁଣୁଛନ୍ତି ଆଜିର ସାଇ କଥା ଶ୍ରୀ ସାଇ ସଚ୍ଚରିତ୍ରରୁ। ମୁଁ ଯେପରି କହିଲି ବାବାଙ୍କର ଗୋଟିଏ ଆଶ୍ଚର୍ଯ୍ୟଜନକ ଘଟଣା ବ୍ୟାଘ୍ରର ମୁକ୍ତି। ଡେରି ନ କରି ଚାଲନ୍ତୁ ଆଜିର ଏହି କାହାଣୀଟିକୁ ଆରମ୍ଭ କରିବା। ଆପଣଙ୍କୁ ଅନୁରୋଧ କାହାଣୀଟି ଶେଷ ଯାଏଁ ଶୁଣିବେ। ନିଶ୍ଚିତ ଭାବରେ ଆପଣଙ୍କୁ ଆଜିର ଏହି ସୁନ୍ଦର କାହାଣୀଟି ଭଲ ଲାଗିବ। ବାବା ସମାଧିସ୍ଥ ହେବାର 7 ଦିନ ପୂର୍ବରୁ ଶିରିଡ଼ିରେ ଏକ ବିଚିତ୍ର ଘଟଣା ଘଟିଥିଲା। ଆମେ ସମସ୍ତେ ଜାଣିଛେ ବାବା 1918 ମସିହା ଅକ୍ଟୋବର 15 ତାରିଖ ବିଜୟା ଦଶମୀ ଦିନ ସମାଧିସ୍ଥ ନେଇଥିଲେ। ତାର 7 ଦିନ ପୂର୍ବରୁ ଶିରିଡ଼ିରେ ଏହି ପ୍ରକାର ଏକ ବିଚିତ୍ର ଘଟଣା ଘଟିଥିଲା। ତେବେ ଚାଲନ୍ତୁ ଜାଣିବା କ'ଣ ସେତେବେଳେ ଘଟିଥିଲା। ମସଜିଦ ସମ୍ମୁଖରେ ଗୋଟିଏ ଶଗଡ଼ ଗାଡ଼ି ଆସି ରହିଲା। ତା ଉପରେ ଗୋଟିଏ ବାଘ ଜଞ୍ଜିରରେ ବନ୍ଧା ହୋଇ ରହିଥିଲା। ଗୋଟିଏ ଶଗଡ଼ ଗାଡ଼ି ଆସି ହଠାତ୍ ମସଜିଦ ସାମ୍ନାରେ ରହିଲା ଆଉ ସେ ଶଗଡ଼ ଗାଡ଼ି ଉପରେ ଗୋଟିଏ ବାଘଟାକୁ ଜଞ୍ଜିରରେ ବନ୍ଧା ହୋଇ ରହିଥିଲା। ତାର ଭୟଙ୍କର ମୁହଁଟି ଗାଡ଼ିକୁ ପଛ କରି ରହିଥିଲା। କୌଣସି ଅଜ୍ଞାତ ଯନ୍ତ୍ରଣା କିମ୍ବା ବ୍ୟଥା ଯୋଗୁଁ ସେ ବଡ଼ କଷ୍ଟ ପାଉଥିଲା। ତାର ପାଳକ 3 ଜଣ ଦରବେଶ ଥିଲେ ଯେଉଁମାନେ ଗୋଟିଏ ଗ୍ରାମରୁ ଆଉ ଗୋଟିଏ ଗ୍ରାମକୁ ତାକୁ ବୁଲାଇ ଅର୍ଥ ଉପାର୍ଜନ କରୁଥିଲେ। ବ୍ୟାଘ୍ରଟି କିଛି ଅଜ୍ଞାତ ଯନ୍ତ୍ରଣାରେ କଷ୍ଟ ପାଉଥିଲା। ତାର ମାଲିକ 3 ଜଣ ଥିଲେ। ସେମାନେ ବାଘଟିକୁ ଗୋଟିଏ ଗାଁରୁ ଅନ୍ୟ ଗାଁକୁ ବୁଲେଇକି ପଇସା ଉପାର୍ଜନ କରୁଥିଲେ। ସେମାନଙ୍କର ଜୀବିକାର ଏହା ଏକମାତ୍ର ପନ୍ଥା ଥିଲା। ବାଘଟି ସେମାନଙ୍କର ଜୀବିକାର ପନ୍ଥା ଥିଲା। ସେମାନେ ତାର ଚିକିତ୍ସାର ସମସ୍ତ ବ୍ୟବସ୍ଥା କଲେ କିନ୍ତୁ ସବୁ ବୃଥା ହେଲା। ସେ ଏତେ ଅସୁସ୍ଥ ପଡ଼ିଯାଇଥିଲା। ତାର ଚିକିତ୍ସା ସେମାନେ କରିଥିଲେ କିନ୍ତୁ ସେଇଟା ବୃଥା ହେଇଥିଲା। ତାପରେ ସେମାନେ ବାବାଙ୍କର କୀର୍ତ୍ତି କେଉଁଠୁ ଶୁଣି ବାଘକୁ ନେଇ ଆସି ସାଇ ଦରବାରରେ ଉପସ୍ଥିତ ହେଇଥିଲେ। ହାତରେ କଡ଼ା ଧରି ବାଘକୁ ମସଜିଦର ଦ୍ୱାର ସମ୍ମୁଖରେ ଛିଡ଼ା କରାଗଲା। ବାଘଟିର ଦେହରେ ଜଞ୍ଜିର ଲାଗିଥିଲା। ତା କଡ଼ାଟାକୁ ଧରିକି ତାର 3 ଜଣ ମାଲିକ ତାକୁ ମସଜିଦର ସମ୍ମୁଖରେ ଛିଡ଼ା କରେଇଲେ। ସ୍ୱଭାବତଃ ସେ ଭୟଙ୍କର ଥିଲା କିନ୍ତୁ ରୁଗ୍ଣ ହୋଇଯାଇଥିବାରୁ ନିର୍ବିକାର ହୋଇଯାଇଥିଲା। ସେ ଏତେ ହିଂସ୍ର ହେଇ ମଧ୍ୟ ସେ ଏତେ ଭୟଙ୍କର ଦେଖାଯାଉଥିଲେ ମଧ୍ୟ ସେ ଯେହେତୁ ଅଜଣା ରୋଗରେ ସେ ଆକ୍ରାନ୍ତ ଥିଲା ତାକୁ କ'ଣ ଏତେ ରୁଗ୍ଣା ସେ ହେଇଯାଇଥିଲା ସେଥିପାଇଁ ସେ ତାର କୌଣସି ପ୍ରକାର ଆକ୍ଟିଭିଟି କିଛି କରିପାରୁନଥିଲା। ସେ ନିର୍ବିକାର ହୋଇପଡ଼ିଥିଲା। ଲୋକମାନେ ଭୟ ଏବଂ ଆଶ୍ଚର୍ଯ୍ୟର ସହ ତାକୁ ଦେଖିବାକୁ ଲାଗିଲେ। ନିଶ୍ଚିତ ଭାବରେ ଲୋକଙ୍କ ମନରେ ଭୟ ଖେଳିଥିବ। ଦରବେଶ ଭିତରକୁ ଆସିଲା ଏବଂ ସମସ୍ତ କଥା ବାବାଙ୍କ ଆଗରେ ବର୍ଣ୍ଣନା କରି ତାଙ୍କର ଅନୁମତି କ୍ରମେ ବାଘକୁ ତାଙ୍କର ସମ୍ମୁଖକୁ ଆଣିଲେ। ଦରବେଶ ତାର ମାଲିକ ଆସି ବାବାଙ୍କୁ କହିଲା ତାର କ'ଣ ପ୍ରୋବ୍ଲେମ୍ ହେଇଛି ଆଉ ତାପରେ ବାବା ଯେତେବେଳେ ଅନୁମତି ଦେଲେ ତାକୁ ମସଜିଦର ଭିତରକୁ ସେମାନେ ଆଣିଥିଲେ। ଯେମିତି ସେ ପାହାଚ ପାଖରେ ପହଞ୍ଚିଛି ବାବାଙ୍କର ତେଜପୁଞ୍ଜ ସ୍ୱରୂପକୁ ଥରେ ମାତ୍ର ଦର୍ଶନ କରି ପଛକୁ ହଟିଗଲା ଏବଂ ମଥା ନତ କରି ଦେଲା। ଆପଣମାନେ ଯଦି ଶିରିଡ଼ି ଯାଇଥିବେ ତେବେ ଦେଖିଥିବେ ବାବାଙ୍କର ମସଜିଦର ପାହାଚକୁ ଯେତେବେଳେ ତାକୁ ସେ ପାହାଚ ସମ୍ମୁଖକୁ ଅଣାଗଲା ଆଉ ବାବାଙ୍କର ତେଜ ତା ଉପରେ ପଡ଼ିବା ମାତ୍ରେ ସେ ପଛକୁ ହଟିଗଲା ପାହାଚ ତଳକୁ ଏବଂ ମଥା ନତ କରିନେଇଥିଲା। ଯେତେବେଳେ 2 ଜଣଙ୍କର ଦୃଷ୍ଟି ଏକ ସମୟରେ ବିନିମୟ ହେଲା ବାଘ ପାହାଚ ଉପରେ ଚଢ଼ିଲା ଏବଂ ବଡ଼ ପ୍ରେମପୂର୍ଣ୍ଣ ଦୃଷ୍ଟିରେ ବାବାଙ୍କୁ ନିରୀକ୍ଷଣ କରିବାକୁ ଲାଗିଲା। ପ୍ରଥମେ ତ ବାବାଙ୍କ ତେଜରେ ସେ ପଛକୁ ଘୁଞ୍ଚି ଯାଇଥିଲା କିନ୍ତୁ ଯେତେବେଳେ ବାବାଙ୍କର ଦୃଷ୍ଟି ତା ଉପରେ ପଡ଼ିଲା ବାବା ଆଉ ସେ ଯେତେବେଳେ ପରସ୍ପର ତାଙ୍କ ଦି ଜଣଙ୍କର ଦୃଷ୍ଟି ପଡ଼ିଲା 2 ଜଣଙ୍କୁ ଦେଖିଲେ ସେତେବେଳେ ସେ ବାବାଙ୍କ ପ୍ରତି ପ୍ରେମପୂର୍ଣ୍ଣ ହୋଇ ସେ ପ୍ରେମବଶତଃ ସେ ପାହାଚକୁ ଚଢ଼ିଥିଲା
ଏବଂ ବାବାଙ୍କୁ ନିରୀକ୍ଷଣ କରିବାକୁ ଲାଗିଲା। ତାର ଲାଞ୍ଜ ହଲାଇ 3 ଥର ଭୂମି ଉପରେ ପିଟିଲା। ସେ ତାର ଲାଞ୍ଜକୁ ହଲାଇଲା ଆଉ ଭୂମି ଉପରେ 3 ଥର ପିଟିଥିଲା ଏବଂ ତାପରେ ତତ୍କ୍ଷଣାତ୍ ପ୍ରାଣତ୍ୟାଗ କଲା ଏବଂ ସାଙ୍ଗେ ସାଙ୍ଗେ ସେଠାରେ ସିଏ ପ୍ରାଣତ୍ୟାଗ କଲା। ବ୍ୟାଘ୍ର ହୋଇ ମଧ୍ୟ କେତେ ସୌଭାଗ୍ୟ ସେ ଜନ୍ତୁ, କେତେ ସୌଭାଗ୍ୟ ସେ ଆତ୍ମା ଯିଏ ଆସି ସଦ୍ଗୁରୁଙ୍କର ପାଦ ତଳେ ତାର ପ୍ରାଣତ୍ୟାଗ କରିଥିଲା। ବାଘଟିର ମୃତ୍ୟୁ ଦେଖି ଦରବେଶ ବଡ଼ ଦୁଃଖୀ ଏବଂ ନିରାଶ ହେଲେ। ତତ୍ପଶ୍ଚାତ୍ ଯେତେବେଳେ ସେମାନଙ୍କର ହୃଦ୍ବୋଧ ହେଲା ଯେ ବାଘଟି ରୋଗାଗ୍ରସ୍ତ ଥିଲା ଏବଂ ମୃତ୍ୟୁ ତାର ସନ୍ନିକଟ ହୋଇସାରିଥିଲା, ତେଣୁ ବାବାଙ୍କ ଭଳି ଜଣେ ମହାନ ସନ୍ଥଙ୍କ ଚରଣରେ ତାର ସଦ୍ଗତି ପ୍ରାପ୍ତି ହେବା କମ୍ ସୌଭାଗ୍ୟର କଥା ନୁହେଁ। ତାର ବହୁତ ବଡ଼ ସୌଭାଗ୍ୟ ଥିଲା। ସେ ବାବାଙ୍କ ଭଳି ସଦ୍ଗୁରୁ ସ୍ୱୟଂ ହରିଙ୍କ ସାମ୍ନାରେ ଆସି ତାର ପ୍ରାଣତ୍ୟାଗ କରିଥିଲା। ବ୍ୟାଘ୍ର ହୋଇ ମଧ୍ୟ ତାର ଜୀବନରେ ସେ କିଛି ତ ପୁଣ୍ୟ କରିଥିଲା, ଯାହାଦ୍ୱାରା ତାର ଶେଷ ନିଶ୍ୱାସ ବାବାଙ୍କ ସମ୍ମୁଖରେ ଆସି ସେ ତ୍ୟାଗ କରିଥିଲା। ବାଘଟି ଦରବେଶୀଙ୍କର ଋଣୀ ଥିଲା ଏବଂ ଯେତେବେଳେ ସେହି ଋଣ ସୁଝିଗଲା ସେ ସ୍ୱାଧୀନ ହୋଇଗଲା ଏବଂ ଜୀବନର ଶେଷରେ ତାକୁ ସାଇ ଚରଣରେ ସଦ୍ଗତି ପ୍ରାପ୍ତି ହେଲା। ବ୍ୟାଘଟି ବୋଧେ ତାର ମାଲିକଙ୍କର ଋଣୀ ଥିବ ଆଉ ଯେତେବେଳେ ତା ଋଣ ସୁଝିଗଲା ସେ ଆସି ବାବାଙ୍କ ଚରଣରେ ତାର ଜୀବନର ଶେଷ ସଦ୍ଗତି ପ୍ରାପ୍ତି ହୋଇଥିଲା। ଯଦି କୌଣସି ପ୍ରାଣୀ ସନ୍ଥଙ୍କ ଚରଣରେ ମସ୍ତକ ରଖି ପ୍ରାଣତ୍ୟାଗ କରେ ତାହେଲେ ତାର ମୁକ୍ତି ହୁଏ। ପୂର୍ବ ଜନ୍ମର ଶୁଭ ସଂସ୍କାର ବିନା ଏପରି ସୁଖଦ ଅନ୍ତ କିପରି ସମ୍ଭବ ହେବ? ସତରେ କେତେ ସୌଭାଗ୍ୟଶାଳୀ ସେହି ବାଘଟି। ସେ ଏତେ ହିଂସ୍ର ଜନ୍ତୁ ହୋଇ ମଧ୍ୟ ଆମେ ଭାବୁଥିବା ସେ ଏତେ ବଡ଼ ଦେଖିବାକୁ ହିଂସ୍ର ଜନ୍ତୁଟେ, ତାକୁ ଯେତେବେଳେ ତାର ମାଲିକମାନେ ଆଣିଥିବେ ତାକୁ ସମସ୍ତେ ଦେଖିଥିବେ, ସମସ୍ତଙ୍କ ମନରେ ତ ଯାହା ଭୟ ଆସିଥିବ, କିନ୍ତୁ ସେ ନିଶ୍ଚିତ ତା ଜୀବନରେ କିଛି ପୁଣ୍ୟ ଅର୍ଜନ କରିଥିଲା, ଯାହାଦ୍ୱାରା ଜୀବନର ଶେଷ ସମୟ ଯାହାକି ବାବାଙ୍କର ପାଦ ତଳେ ବାବାଙ୍କର ଚରଣରେ ତାର କଟିଥିଲା, ଯାହାକି ବହୁତ ନିକଟତର ଭକ୍ତମାନଙ୍କ ପାଇଁ ମଧ୍ୟ ସେତିକି ସେଇ ସୌଭାଗ୍ୟ ପ୍ରାପ୍ତି ହୋଇନଥିଲା। ଏମିତି ଅନେକ ଭକ୍ତ ଥିଲେ ସେହି ସମୟରେ ଯେଉଁମାନେ ବାବାଙ୍କର ଦର୍ଶନରୁ ବି ବଞ୍ଚିତ ହୋଇଥିଲେ। ବାବାଙ୍କୁ ଦର୍ଶନ କରିବାର ସେମାନଙ୍କର ସେହି ସୌଭାଗ୍ୟ କେବେ ମିଳିନଥିଲା, କିନ୍ତୁ ବାଘଟିଏ ନିଜର ଶେଷ ସମୟ ବାବାଙ୍କର ଶ୍ରୀଚରଣରେ କଟେଇଥିଲା। ଆଜିର ଏହି କାହାଣୀଟି ସମ୍ପୂର୍ଣ୍ଣ ଶୁଣି ସାରିଲା ପରେ ଆପଣଙ୍କ ମନରେ ମଧ୍ୟ ଏହି ପ୍ରଶ୍ନ ଆସୁଥିବ, ଏହି କଥାଟି ଉଙ୍କି ମାରୁଥିବ, କାଶ୍ ଆମର ବି ଶେଷ ସମୟ ବାବାଙ୍କ ଶ୍ରୀଚରଣରେ କଟିଯାଆନ୍ତା କି? ନିଶ୍ଚିତ ଭାବରେ ବାବାଙ୍କର ଆଶୀର୍ବାଦ ଥିଲେ ଏହି ଦିନ ଗୁଡ଼ିକ ଯେମିତି ଆମର ହସ ଖୁସିରେ ବିତି ଯାଉଛି ବାବାଙ୍କର ନାମ ଧରି ଧରି, ଶେଷ ସମୟ ବି ତାଙ୍କର ଆଶୀର୍ବାଦରେ ସେଭଳି କଟିଯିବ। ତେଣୁ ପ୍ରତିଦିନ ବାବାଙ୍କର ନାମ ଉଚ୍ଚାରଣ କରୁଥିବା ଆଉ ତାଙ୍କ ଉପରେ ଅଟଳ ବିଶ୍ୱାସ ରଖି ଏହି ଜୀବନର ପଥକୁ ଆଗେଇ ଚାଲିଥିବା। ଯଦି ଆଜି ମୋର ଉପସ୍ଥାପନାରେ କିଛି ତ୍ରୁଟି ଥାଏ ତେବେ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି ମୋତେ ହୃଦୟରୁ କ୍ଷମା କରିଦେବେ। ଆମର ସାଇକି ପ୍ରେମଧାରାର ପରିବାରର ସଦସ୍ୟ ହୋଇ ରହିବାକୁ ଆପଣଙ୍କୁ ଅନୁରୋଧ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆପଣଙ୍କୁ ଅନୁରୋଧ। ରହିଲି। ଜୟ ଶ୍ରୀ ସାଇ।